ଦେଖନ୍ତୁ, ବାତ୍ୟାର ପ୍ରକୋପ ତ ସମ୍ପୂର୍ଣ୍ଣ ଭାବରେ କମିଯାଇଛି, କିନ୍ତୁ ବାତ୍ୟା ପରବର୍ତ୍ତୀ ଚିତ୍ର, କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା ତୁହାକୁ ତୁହା ବର୍ଷା ଲାଗି ରହୁଛି, ତା ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଆମେ ବର୍ତ୍ତମାନ ଅଛୁ ଗଜପତି ଜିଲ୍ଲାର ଅଜୟଗଡ଼ ପଞ୍ଚାୟତରେ, ଏବଂ ଯେଉଁ ରାସ୍ତାଟି ଅଜୟଗଡ଼ ପଞ୍ଚାୟତକୁ ସଂଯୋଗ କରୁଛି ପାର୍ଲାକେମୁଣ୍ଡିଠୁ ପାଖାପାଖି 4ଟି ଘାଟି କ୍ରସ୍ କରିକି ଆସିଲା ପରେ, ତା ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଠି ବର୍ତ୍ତମାନ ପାହାଡ଼ ଧସି ଯାଇଛି ଏବଂ ଲ୍ୟାଣ୍ଡସ୍ଲାଇଡ଼୍ ହୋଇଥିବାର ଖବର ଆସୁଛି। ଏବଂ ଏଇ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ପାହାଡ଼ରୁ ମାଟି ଖସି ଯାଇଛି, କିଛି ବଡ଼ ବଡ଼ ପଥର ମଧ୍ୟ ଖସି ଆସିଛି, ଏବଂ 7ରୁ 8ଟି ଗାଁ ବର୍ତ୍ତମାନ ତା'ର କମ୍ୟୁନିକେସନ୍ ବନ୍ଦ ହୋଇଯାଇଛି, କାରଣ ସେଇ ଗାଁଗୁଡ଼ିକୁ ଯିବା ପାଇଁ ଏଇ ଗୋଟେ ହିଁ ରାସ୍ତା ପିଚୁ ରୋଡ଼ ହୋଇଛି, କିନ୍ତୁ ଯେହେତୁ ଗଛ ପଡ଼ିଯାଇଛି, ପାହାଡ଼ରୁ ମାଟି ଗତଡ଼ାଗୁଡ଼ିକ ଖସି ଯାଇଛି ଏବଂ ବଡ଼ ବଡ଼ ପଥର ମଧ୍ୟ ଖସି ଯାଇଛି, ତେଣୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ତ ଯାହା ଆମେ ଏଠି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, କୌଣସି ପ୍ରଶାସନ ପହଞ୍ଚି ପାରିନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏଇଥିପାଇଁ ଯେ ଏଭଳି ଅପହଞ୍ଚ ଇଲାକାରେ ଯେଉଁ ଗାଁଗୁଡ଼ିକ ଅଛି ମୋବାଇଲ୍ ଟାୱାର ସଠିକ୍ ଭାବରେ ଆସୁନି, ଏଭଳି ସ୍ଥିତିରେ ଯଦି ଏଇ କମ୍ୟୁନିକେସନ୍ ଗୁଡ଼ିକୁ ସଠିକ୍ ଭାବରେ ରାସ୍ତା କ୍ଲିୟରେନ୍ସ ଖୁବ୍ ଶୀଘ୍ର ନକରାଯାଏ, ଏଇ ଗାଁଗୁଡ଼ିକୁ ଲୋକ କିଭଳି ଭାବରେ ଯିବେ, କାରଣ ପୁରା ଯଦି ଆମେ ଦେଖିବା 5ରୁ 6ଟି ପାହାଡ଼ କ୍ରସ୍ କଲାପରେ ସବୁଠୁ ଉଚ୍ଚରେ ଯେଉଁ ପାହାଡ଼ ଅଛି ତା ଉପରେ ଏଇ ଗାଁଗୁଡ଼ିକ ରହିଛି। ସେ ଗାଁକୁ ଜଣେ ବ୍ୟକ୍ତି ଯାଉଥିଲେ ଯେ ବର୍ତ୍ତମାନ ଅଟକି ଯାଇଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇନା, ଆପଣଙ୍କ ନାଁ କ'ଣ? ମୋ ନାଁ ହେଉଛି ଚିତ୍ତରଞ୍ଜନ ଭୟା। ଆପଣଙ୍କର କେଉଁ ଗାଁ ଏଠି ଉପରେ? ଏଇଟା ଅଜୟଗଡ଼ ପଞ୍ଚାୟତର ପାଖାପାଖି ଗୋଟେ 15-20ଟା ଗାଁ ଏପଟେ ଉପରେ ଅଛି, କିନ୍ତୁ ଏଇ ଯିବା ପାଇଁ ପାରଳାଖେମୁଣ୍ଡରୁ ଏଇ ଗୋଟିଏ ମାତ୍ର ରାସ୍ତା, ଯାହା ବର୍ତ୍ତମାନ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଏଇ ଏରିଆର କମ୍ୟୁନିକେସନ୍ ବୋଲି କହିଲେ ଏଇ ଗୋଟିଏ ରାସ୍ତା ହିଁ। ପାହାଡ଼ ଯେମିତି ଖସିଛି ଆମେ ଦେଖୁଛୁ, ପଥର ଗୁଡ଼ିକ ମଧ୍ୟ ପାହାଡ଼ ଉପରୁ ଖସି ଯାଇଛି, ମାନେ ଏମିତି ସାଧାରଣ ବର୍ଷା ହେଲେ ଏମିତି ଖସେ ନା ଏ ଯେଉଁ ବାତ୍ୟା ଯୋଗୁଁ ଜୋର ବର୍ଷା ହେଇଛି ବୋଲି? ଏମିତି ଆଜ୍ଞା, ଦେଖନ୍ତୁ ଆପଣମାନେ ତ ଦେଖିପାରୁଛନ୍ତି ଏ ଅଞ୍ଚଳର ମାଟି ଗୁଡ଼ାକ ପୁରା ଖସିବା ଅବସ୍ଥାରେ ଅଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠିକ୍ ନାହିଁ। ଏ ରାସ୍ତା ଗୁଡ଼ାକ ଏମିତି ଅଳ୍ପ ଅଳ୍ପ ବର୍ଷାରେ ବି ବେଳେବେଳେ ଖସିଯାଏ, କିନ୍ତୁ ଯେହେତୁ ଏବେ ତ ବାତ୍ୟାର ପ୍ରକୋପ ଥିଲା ସେଇଥିପାଇଁ ଏ ମାଟିଟା ଖସିଯାଇଛି, ଏ ରାସ୍ତାଟା ବନ୍ଦ ହେଇଯାଇଛି ବର୍ତ୍ତମାନ। କ୍ଲିୟରେନ୍ସ କେମିତି କରାଯିବ, କାହିଁକିନା ଏତେ ଉପରକୁ ଆମେ ଦେଖୁଥିଲୁ, ଏଇଟା 5-6ଟି ପାହାଡ଼ ଚଢ଼ିଲା ପରେ ଯାଇ ଉପରକୁ ଯିବା ପାଇଁ ଆସୁଛି, ତ JCB କିମ୍ବା ବଡ଼ ଗାଡ଼ି ତ ଏ ଉପରକୁ ଆସିପାରିବନି, ଆକୁ କେମିତି କ୍ଲିୟର କରାଯିବ? ଆପଣ ଏଇ ଗାଁରେ ରହୁଛନ୍ତି, ଆଗରୁ ଯେତେବେଳେ ଏମିତି ଅତଡ଼ା ଖସେ ତାକୁ କେମିତି କ୍ଲିୟର କରାଯାଏ? ଗାଁ ଲୋକ କ୍ଲିୟର କରନ୍ତି ନା ପ୍ରଶାସନ ପକ୍ଷରୁ ବିଡ଼ିଓ ଫିଡ଼ିଓ କେହି ଆସିକି ଗଭର୍ଣ୍ଣମେଣ୍ଟ ଅଫିସର ଆକୁ କ୍ଲିୟର କରାଯିବାର ବ୍ୟବସ୍ଥା କରନ୍ତି? ଆଜ୍ଞା, ପୂର୍ବରୁ ବି ତ ଏ ଘଟଣା ଗୁଡ଼ାକ ଘଟିଛି, କିନ୍ତୁ ଗାଁ ଲୋକମାନଙ୍କ ଦ୍ୱାରା ଏତେ ଗୁଡ଼ାଏ ମାଟି କାଢ଼ିବା ସମ୍ଭବପର ନୁହଁ, ପ୍ରଶାସନ ଆସିଲେ ହିଁ କିଛି ଗୋଟେ ତାଙ୍କ ବ୍ୟବସ୍ଥା କରିଲେ ହିଁ ଏ ମାଟି ଗୁଡ଼ାକ ଅଥଡ଼ା ଗୁଡ଼ାକ ଉଠେଇ ହେବ। ଏଇଟା ଗାଁ ଲୋକମାନଙ୍କ ଦ୍ୱାରା ସଫା କରିବା ବ୍ୟବସ୍ଥା ସେ ଏଇଟା ତ ହେଇପାରିବନି, ବହୁତ ଗୁଡ଼ାଏ ଗାଡ଼ି ନ ଆସିଲେ ଏ କାମ ହେଇପାରିବନି। ଆଜ୍ଞା, ଯଦି ବର୍ଷା ବଢ଼େ ଆହୁରି ଅତଡ଼ା କେଉଁଠି ଏମିତି ଜାଗା ଅଛି କି ଯେଉଁଠି ଅତଡ଼ା ଖସିବାର ଏମିତି ମାଟି ଧସିବାର ସମ୍ଭାବନା ରହୁଛି? ଆପଣମାନେ ଦେଖିପାରୁଛନ୍ତି କେତେ ଉଚ୍ଚା ଉଚ୍ଚାରେ ରାସ୍ତା ଗୁଡ଼ାକ ମାଟି ଗୁଡ଼ାକ ରହିଛି, କେତେବେଳେ ବି କେଉଁ ପରିସ୍ଥିତିରେ ବି କେଉଁଠି ନା କେଉଁଠି ଖସିବାର ସମ୍ଭାବନା ରହୁଛି। ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏ ହେଉଛି ଅଜୟଗଡ଼ ଗାଁରେ ଜଣେ ବ୍ୟକ୍ତି ରହୁଛନ୍ତି ଯିଏ ବର୍ତ୍ତମାନ ଗାଁକୁ ଯିବା ପାଇଁ ଆସିଥିଲେ, କିନ୍ତୁ ଯେହେତୁ ଅତଡ଼ା ଖସିଯାଇଛି ଏବଂ କମ୍ୟୁନିକେସନ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ସେ ରାସ୍ତାରେ ଅଟକିକି ରହିଛନ୍ତି, ଏବଂ ସେଇ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ପାହାଡ଼ରୁ ଗୋଟେ ମାଟି ସମ୍ପୂର୍ଣ୍ଣ ଭାବରେ ଧସି ଆସିଛି, ତା ସହିତ ବଡ଼ ବଡ଼ ପଥରଗୁଡ଼ିକ ମଧ୍ୟ ରହିଛି ଯେଉଁଟାକି ପୁରା ରାସ୍ତା ଉପରେ ପଡ଼ିଯାଇଛି, ଗଛ ଥିଲା ଗଛ ବି ପୁରାପୁରି ଭାବରେ ମୂଳରୁ ଉପୁଡ଼ି ଯାଇକି ରାସ୍ତାକୁ ବ୍ଲକ୍ କରିଦେଇଛି ସମ୍ପୂର୍ଣ୍ଣ ଭାବରେ, ଏବଂ ବଡ଼ ବଡ଼ ପଥର ରହିଛି ସେଗୁଡ଼ିକ ମଧ୍ୟ ବର୍ଷା ଯୋଗୁଁ, ଯେହେତୁ ମାଟି ବର୍ଷାରେ ଧୋଇ ହୋଇଯାଉଛି, ପାହାଡ଼ ପଥରଗୁଡ଼ିକ ମଧ୍ୟ ଖସିକି ରାସ୍ତାକୁ ବ୍ଲକ୍ କରିଦେଇଛି, ତେଣୁ ସାଧାରଣ ଲୋକ ମଧ୍ୟ କିଛି ନା କିଛି କେଉଁଠି ନା କେଉଁଠି ଅସନ୍ତୋଷ ଅଛନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନର ତ କେହି ପହଞ୍ଚି ପାରିନାହାନ୍ତି, ଏବଂ ଯେତିକି ମାଟି ଖସିଛି ଯାହା ଏଠାକାର ସ୍ଥାନୀୟ ଲୋକ କହୁଥିଲେ ଯେ ଗ୍ରାମବାସୀଙ୍କ ପକ୍ଷରୁ ସମ୍ଭବପର ହେବ ନାହିଁ ଯେ ଏତେ ବଡ଼ ବଡ଼ ପଥରକୁ ସେମାନେ ହଟେଇବେ, ଏତେ ମାଟି ଗଛ ଏଗୁଡ଼ିକୁ ସେମାନେ ନିଜେ କ୍ଲିୟର କରିପାରିବେ, ତେଣୁ ପ୍ରଶାସନ ପହଞ୍ଚିବା ଦରକାର ଖୁବ୍ ଶୀଘ୍ର ଏଠାରେ, ଏବଂ ଲୋକ କିଭଳି ଭାବରେ କମ୍ୟୁନିକେସନ୍ ଠିକ୍ ଭାବରେ ହୋଇପାରିବ, ଏବଂ ଯେଉଁ ଉପରେ 10ରୁ 15ଟି ଗାଁ ରହିଛି ଗୋଟେ ପଞ୍ଚାୟତର, ସେ ଗ୍ରାମବାସୀ କେମିତି ଭାବରେ ଠିକ୍ ଭାବରେ ଗାଁକୁ ଯାଇପାରିବେ, ତାର କିଭଳି ଭାବରେ ସଠିକ୍ ବ୍ୟବସ୍ଥା କରାଯିବା ଦରକାର, ତେଣୁ ଅପେକ୍ଷା ରହିବ ଯେ କେତେବେଳେ ପ୍ରଶାସନ ପାଖରେ ଖବର ପହଞ୍ଚିବ। ଆମେ ଆଶା କରିବୁ ଯେ ଆମର ଏଇ ଖବର ପ୍ରସାରଣ ପରେ କୌଣସି ସରକାରୀ ଅଫିସର ଏହା ଉପରେ ଦୃଷ୍ଟି ଦେବେ, କିଭଳି ଭାବରେ ଏ ମାଟି
ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଏଠୁ ଅଲଗା କରାଯିବ ଏବଂ ପଥର ଗୁଡ଼ିକୁ ଖସାଯିବ ଯାହାଫଳରେ ଗାଁକୁ ଏଇ ରାସ୍ତା କ୍ଲିୟର କରିବା ସହିତ କମ୍ୟୁନିକେସନ ଠିକ୍ ଭାବରେ ହୋଇପାରିବ ତାହାକୁ ଉପରେ ଦୃଷ୍ଟି ଦିଆଯିବ ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ଆଶା କରିବୁ ଯେ ଶୀଘ୍ର କୌଣସି ସରକାରୀ ଅଫିସର ଏହା ଉପରେ ଦୃଷ୍ଟି ପଡ଼ୁ ଶୀଘ୍ର ଏ ରାସ୍ତାକୁ କ୍ଲିୟର କରାଯାଉ ଏବଂ ଯେଉଁଭଳି ଭାବରେ ବର୍ଷା ପ୍ରବଳ ବର୍ଷା ଯୋଗୁଁ ଏଭଳି ଅତଡ଼ା ଖସୁଛି ତା ଉପରେ ନଜର ରଖାଯାଉ ଯେ କିଭଳି ଭାବରେ କୌଣସି ବିପତ୍ତି ନ ପଡ଼ୁ କିମ୍ବା କାହା ଉପରେ ନ ପଡ଼ୁ କାହାର ପ୍ରାଣହାନି ନ ଘଟୁ।